ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜିର ମୋ ରେସିପି ହେଉଛି କଖାରୁ ଫୁଲ ପିଠା। କଖାରୁ ଫୁଲ ପିଠା ସମସ୍ତଙ୍କୁ ନିହାତି ଭଲ ଲାଗୁଥିବ, ହେଲେ ମୁଁ ଏଠି ଗୋଟେ ନୂଆ ଷ୍ଟାଇଲ୍ରେ ଆପଣମାନଙ୍କୁ ଦେଖେଇବି ଆଳୁ ପୁର ଦିଆ କଖାରୁ ଫୁଲ ପିଠା। ଆଳୁ ପୁର ପାଇଁ ଆପଣ ଯଦି ଆଳୁକୁ ଯେମିତି ଆଳୁ ପରଟାରେ ଆଳୁକୁ କଷିକି ଦେଉଛନ୍ତି, ସେମିତି ଦେଇଦେବେ। ଏଠି ମୁଁ ସିଝା ଆଳୁ ଉପରେ ନେଇଯାଇଛି ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲକି ଚକଟିକି ସେଥିରେ ପୁର ଦେଇଦେଇଛି। ଆଉ ବାକି ରହିଲା ଯେଉଁ ବ୍ୟାଟରଟା ଆମେ ବନେଇବା, ସେଇଟା ଚାଉଳକୁ ଭିଜେଇକି ରଖିଦେବେ ଅଧଘଣ୍ଟା ଘଣ୍ଟେ ପାଇଁ। ତାପରେ ସେଥିରେ ରସୁଣ, କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଆପଣ ଦେଇପାରିବେ। ଦେଇକି ଟିକେ ଜିରା ପକାଇଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ଲୁଣ, ଟିକେ ହଳଦୀ ପକାଇଦେବେ। ଆଉ ଶୁଖିଲା ଲଙ୍କା ଆପଣ ଅପସନାଲ୍ ଅଛି, ପକାଇ ପାରିବେ, ନ ବି ପକାଇ ପାରିବେ ଶୁଖିଲା ଲଙ୍କାର ଗୁଣ୍ଡଟା। ସେଇ ଆଳୁ ପୁରକୁ କଖାରୁ ଫୁଲ ଭିତରେ ଦେଇକି ତାକୁ ଫୋଲ୍ଡ କରିକି ସେଇ ବ୍ୟାଟରରେ ବୁଡ଼େଇକି ତାକୁ ଛାଣିବେନି, ତାକୁ ତାୱାରେ ସେକିବେ। ମୁଁ ଏଠି ଦେଖନ୍ତୁ, ଆଉ ବାକିରେଟା ବିନା ମସଲାରେ ମୁଁ ଏଇଟା କରିଛି। ଖାଲି ସେମିତି ଆକୁ ଫୋଲ୍ଡ କରି କରିଛି, ବିନା ଫୋଲ୍ଡ କରିକି ବି କରିଛି। ଆକୁ ନିଶ୍ଚୟ ଘରେ ବନେଇବେ। ଏଇଟା ହେଉଛି କଖାରୁ ଫୁଲର ଯେଉଁ ଉପରଟା ଥାଏ, ସେଇଟାକୁ କାଟିକି ପ୍ରାୟ ଲୋକ ଏଇଟାକୁ ଭାଜି ନଥାନ୍ତି, ଫୋପାଡ଼ି ଦେଇଥାନ୍ତି। ହେଲେ ଆକୁ ଛୋଟ ଛୋଟ କରି କାଟି ନେବେ, ତାକୁ ଟିକେ ଭାଜିଦେବେ, ହାଲକା ଭାଜି ନେବେ। ସ୍ୱାଦ ଅନୁସାରେ ଲୁଣ ତ ନୁହେଁ, ବାସ୍ ଟିକେ ଜଷ୍ଟ ଲୁଣ ପକାଇଦେବେ। ପକାଇକି ତାକୁ ଟିକେ ଭାଜି ହେଇଗଲା ପରେ ସେଇ ବ୍ୟାଟର୍ ଦେଇକି ଆକୁ ଏମିତି ପିଠା ଟାଇପ୍ର କରିନେବେ। ଖାଇବେ ନା, ଏଇଟା ହିଁ ଆପଣଙ୍କୁ ଅଧିକ ଟେଷ୍ଟି ଲାଗିବ। କଖାରୁ ଫୁଲ ଅପେକ୍ଷା ଏଇଗୁଡ଼ିକ ହିଁ ଆପଣଙ୍କୁ ଅଧିକ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ଆକୁ ନିହାତି ଆପଣ ଘରେ ବି ବନେଇବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.